ପୂଜ୍ୟ ସନ୍ନ୍ୟାସୀଗଣ, ଏ ଅଞ୍ଚଳର ସମ୍ମାନିତ ଗୁରୁଜନମାନେ, ମାତୃଶକ୍ତି ଯୁବ ସାଥୀଗଣ, ଆମେ ସମସ୍ତେ ଆଜି ସୌଭାଗ୍ୟଶାଳୀ ପୂଜ୍ୟ ବାବା ତ୍ୟାଗୀ ଗୋବିନ୍ଦଧର ଦାସ ଆପଣଙ୍କର ଏହି ଭାବପୂର୍ଣ୍ଣ ଭାଷାରେ ଆପଣ ତାଙ୍କୁ ଆଜି ଲେଖିଛନ୍ତି। ମହାପ୍ରଣୟର ଏକୋଇଶିଆ ଦିବସ କିଏ ଶବ୍ଦ ହିଁ ଗୋଟିଏ ସଂସ୍କାର ଆମ ଅଞ୍ଚଳରେ, ଆମ ରାଜ୍ୟରେ କିମ୍ବା ଏ ପୃଥିବୀରେ ଶୂନ୍ୟ ବ୍ରହ୍ମ ମହିମା ଗୋସାଇଙ୍କର ବକ୍ତବ୍ୟକୁ, ଉକ୍ତିକୁ ବିଭିନ୍ନ ସମୟରେ ସନ୍ଥ ଭୀମ ଭୋଇଙ୍କଠୁ ଆରମ୍ଭ କରିକି ବାବା ବିଦ୍ୟାଧର ଦାସଙ୍କ ପର୍ଯ୍ୟନ୍ତ ତଥା ମଞ୍ଚସ୍ଥ ଅନେକ ସାଧୁ ସନ୍ଥଙ୍କ ଦ୍ୱାରା ଏ ବାର୍ତ୍ତାକୁ, ଏ ବାଣୀକୁ ସମାଜର ବିଭିନ୍ନ ବର୍ଗରେ ଶତାବ୍ଦୀ ଶତାବ୍ଦୀ ଧରିକି ପହଞ୍ଚାଇବାର କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ ଆମର ଅନୁଗୁଳ ଜିଲ୍ଲା ସ୍ଥିତ ଅଙ୍ଗାରବନ୍ଧ ଆଶ୍ରମ, ତା ଭିତରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଶ୍ରଦ୍ଧାସ୍ଥାନ। ମୁଁ ଏ ଧାମ ସମ୍ପର୍କରେ ଆଗରୁ ଅବଗତ ଥିଲି, କିନ୍ତୁ ଏ ବର୍ଷ ମାନେ ଗତ ବର୍ଷ ମାଘ ମେଳା ବେଳେ, ପୁଣି ମାଘ ଆଉ କିଛି ମାସ ପରେ ଆସିବ, ମାଘ ମେଳା ବେଳେ ଟିକେ ଆସିବା ସୌଭାଗ୍ୟ ମୋତେ ମିଳିଥିଲା। ବାବାଙ୍କ ଦର୍ଶନ ବି ସେତେବେଳେ ହେଇଥିବ, ବ୍ୟକ୍ତିଗତ ମୋର ପରିଚୟ ହେବାର ଅବକାଶ ନଥିଲା। କିଛି ଦିନ ପୂର୍ବେ ମାନେ ଗତ 1 ତାରିଖ ଦିନ, ଆଜି 21, ଗତ 1 ତାରିଖ ଦିନ ଆମକୁ ଛାଡ଼ିକି ପୂଜ୍ୟ ବାବା ବିଦ୍ୟାଧର ଦାସ ମହାରାଜ ଆମକୁ ଏକ ପ୍ରକାର ଏବେର ଶରୀରକୁ ଛାଡ଼ିକି ସେ ଗଲେ। ତାଙ୍କର ଆଜି 21ଆ ଦିବସ ଆମେ ପାଳନ କରୁଛନ୍ତି। ଏ ଭିତରେ ନିଶ୍ଚିତ ଭାବେ ବାବା ଆଉ ଥରେ ବାର୍ତ୍ତା ପହଞ୍ଚାଇବା ପାଇଁ କେଉଁ ନା କେଉଁ ପ୍ରାଣରେ ସଞ୍ଜୀବନୀ ହେଇସାରିଥିବେ, ଏଇଟା ଆମ ସମସ୍ତଙ୍କର ପୁରା ବିଶ୍ୱାସ। ସେ ପୁଣି ଆସିକି ଆମ ଭିତରେ ଇଏ ବାର୍ତ୍ତାକୁ ପ୍ରଚାର କରିବେ। ଏଇଠି ତାଙ୍କ ବିଷୟରେ ଉଲ୍ଲେଖ କଲାବେଳେ ସନ୍ତ ମହାରାଜ କହୁଥିଲେ, ବାବାଙ୍କର ଗୋଟିଏ ବାଣୀ ଥିଲା, ଖାଇ ପିଇକ ଭଲରେ ଥାଅ, ଖାଇ ପିଇକି ଭଲରେ ଥାଅ। ୟାଠୁ ଆଉ ବଡ଼ ପ୍ରଗତିଶୀଳ ବାର୍ତ୍ତା କିଛି ନଥାଇପାରେ, ୟାଠୁ କେତେ ମାର୍ମିକ ବାର୍ତ୍ତା କିଛି ନଥାଇପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।